ମୁଁ ସୌମ୍ୟାଶ୍ରୀ। ହଁ, ମୁଁ ଜଳିଗଲି ସେ ରାକ୍ଷସର କାମନାର ଦଗ୍ଧ ନିଆଁରେ। ବୋଧେ ଏଇଟା ମୋର ଭୁଲ ହେଇଗଲା। ଜାଳି ଦେବାର ଥିଲା ସବୁ କିଛିକୁ, ଯାହା ମୋତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇଛି, ଅପବାଦ ଦେଇଛି, ଲୁହ ଦେଇଛି, ନିନ୍ଦା ଦେଇଛି। କାହିଁକି ନା ମୋର ପ୍ରତିଶୋଧ ତ ଅଧାରେ ରହିଗଲା। ଯେଉଁ ସାଙ୍ଗ, ସାଥୀ, ଗଣମାଧ୍ୟମ, ସରକାର, ମୋ ପରିବାର ଉପରେ ମୋ ନ୍ୟାୟର ଭରସା କରି ମୁଁ ଆଜି ନିଜ ଶରୀରକୁ ଅଗ୍ନିରେ ସ୍ନାନ କଲି, ସେମାନେ ମୋତେ ନ୍ୟାୟ ଦେବାକୁ ଅସମର୍ଥ। ଯେତେବେଳେ ମୋର ପ୍ରତିଟି ଅଙ୍ଗ ଅଗ୍ନିକୁ ସାଉଁଟୁଥିଲା, ଯେତେବେଳେ ମୋର ଆର୍ତ୍ତ ଚିତ୍କାର ପରିବେଶକୁ ଦୁଇ ଭାଗ କରିଦେଉଥିଲା, ସେତେବେଳେ ମୁଁ ବୁଝିପାରିଲି ଏ କଷ୍ଟ, ଏ ଯନ୍ତ୍ରଣା ତ ମୋର ଭୋଗିବାର ନଥିଲା। ହେଲେ କାହିଁକି ମୁଁ ଏ କଷ୍ଟକୁ ବରଣ କଲି? ବାସ୍, ଆଉ କିଛି ଦିନ ପରେ ମୋତେ ସମସ୍ତେ ଭୁଲିଯିବେ। ପୁଣି ସବୁ ଠିକ୍ ଚାଲିବ। କୋଲକାତାର ଡାକ୍ତରୀ ଛାତି ଘଟଣା ପରି ମୋର ବି ସବୁ କିଛି ଶେଷ ହୋଇଯିବ। ହଁ, ଏକଥା ବି କହିହେବ ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିରୀହ ଦଣ୍ଡ ନ ପାଉ। ହେଲେ ଯେତେବେଳେ ଦୋଷୀ ତ ସ୍ପଷ୍ଟ ଭାବରେ ଚିହ୍ନଟ ହୋଇସାରିଛି, ସେତେବେଳେ ଦଣ୍ଡ ଦେବାରେ ଡେରି କ'ଣ ପାଇଁ? କାହିଁକି ଡେରି ହେଉଛି? ଆଜି ବି ମୋ ଆତ୍ମା କାନ୍ଦୁଛି ଘୁମୁରି ଘୁମୁରି।